ଜୋସିଏଲ ୱେବସାଇଟରେ ରେଜିଷ୍ଟ୍ରେସନ କରିବାକୁ ହେଲେ ପ୍ରଥମେ ଆମକୁ କ୍ରୋମ ବ୍ରାଉଜର ଓପନ କରିବାକୁ ପଡ଼ିବ। କ୍ରୋମ ବ୍ରାଉଜରରେ joseal.com ଲେଖିକି ସର୍ଚ୍ଚ କରିବା। ତାପରେ ତଳେ ଏଣ୍ଟର ଲେଖା ହୋଇଛି, ଏଣ୍ଟର ଉପରେ କ୍ଲିକ୍ କରିବା। ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ତ ରେଜିଷ୍ଟର ନାଓ ଲେଖା ଅଛି, ସେଠି କ୍ଲିକ୍ କରିବା। ରେଜିଷ୍ଟର ନାଓରେ କ୍ଲିକ୍ କଲା ପରେ ପର୍ସନାଲ ଡିଟେଲ୍ସ ଆମକୁ ଫିଲଅପ୍ କରିବାକୁ ପଡ଼ିବ। ପ୍ରଥମେ ଫୁଲ୍ ନେମ୍, ପୁରା ନାମ ଦେବାକୁ ପଡ଼ିବ। ତାପରେ ତଳେ ଇମେଲ୍ ଆଡ୍ରେସ୍, ଇମେଲ୍ ଆଡ୍ରେସ୍ ଯେଉଁ ଆଡ୍ରେସ୍ କି ବର୍ତ୍ତମାନ ଆକ୍ଟିଭ୍ ଅଛି, ଇମେଲ୍ ଆଡ୍ରେସ୍ ଦେଲା ପରେ ତା ତଳେ ପୁଣି ଥରେ ସେହି ଇମେଲ୍ ଆଡ୍ରେସ୍ ଦେବା ଭେରିଫାଏ ହେବା ପାଇଁ। ଇମେଲ୍ ଆଡ୍ରେସ୍ ଦେଇ ସାରିଲା ପରେ ତଳେ ଜେଣ୍ଡର, ଜେଣ୍ଡର ବାଛିବା, ମେଲ୍ କିମ୍ବା ଫିମେଲ୍ ବାଛିବା। ଜେଣ୍ଡର ବାଛିବା ପରେ ସିଲେକ୍ଟ କଣ୍ଟ୍ରି, କଣ୍ଟ୍ରି ଆମେ ବାଛିବା। ମୁଁ ଏଠାରେ ଇଣ୍ଡିଆ ଚୁଜ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ତାପରେ ଜିମେଲ୍କୁ ଏକ ମେସେଜ୍ ଆସିଥିବ, ଇନଫ୍ଲୁଏନ୍ସର ଆଇଡ଼ି, ତାହା ଆମେ ଉପରେ ଦେଇକି ତଳେ ଯିଏ ଆପଣଙ୍କୁ ରେଫର୍ କରିଛି ତାଙ୍କୁ ପଚାରି ଲେଫ୍ଟ କିମ୍ବା ରାଇଟ୍ ପୋଜିସନ୍ ଦେଇକି ରେଜିଷ୍ଟର ନାଓ ଉପରେ କ୍ଲିକ୍ କରିକି ଆଗକୁ ଯିବା। ରେଜିଷ୍ଟର ନାଓରେ ଆମେ କ୍ଲିକ୍ କରିବା ପରେ ଜିମେଲ୍କୁ ଏକ ଭେରିଫିକେସନ୍ କୋଡ଼୍ ଯାଇଥିବ। ତ ବର୍ତ୍ତମାନ ଆମେ ଜିମେଲ୍ ଖୋଲିବା। ଜିମେଲ୍ରେ ଟିମ୍ ଜୋସିଏଲ୍ ତରଫରୁ ଗୋଟିଏ ଇମେଲ୍ ଭେରିଫିକେସନ୍ କୋଡ଼୍ ଆସିଥିବ, ତାକୁ ଆମେ କ୍ରୋମ୍ ବ୍ରାଉଜର୍ରେ ଯାଇ ଜୋସିଏଲ୍ ୱେବସାଇଟ୍ରେ ତାକୁ ଆମେ ଏଣ୍ଟର କୋଡ଼୍ ଯେଉଁ ଲେଖାହେଇଛି ସେଠି ସେହି କୋଡ଼୍କୁ ଦେବା ଆଉ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲାପରେ ଏଠି ଆମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଶେଷ ହେଉଛି।